ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ ଆମେ ପୂର୍ବରୁ ଚତୁର୍ଭୁଜ ଅଙ୍କନ ତ୍ରିଭୁଜ ଅଙ୍କନ ଏବଂ ପରିବୃତ ତ୍ରିଭୁଜର ପରିବୃତ ଦତ୍ତ ଥିଲେ କିପରି ତ୍ରିଭୁଜ ଅଙ୍କନ ହୁଏ ତାହା ଆମେ ଆଲୋଚନା କରିଛେ ଆଜି ଆମେ ଆଉ କିଛି ବୃତ୍ତ ସମ୍ବନ୍ଧୀୟ ଅଙ୍କନ ଆଲୋଚନା କରିବା ତ ଏଥିରେ ଆମେ ଆଲୋଚନା କରିବା ଦତ୍ତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁରେ ଉକ୍ତ ବୃତ ପ୍ରତି ସ୍ପର୍ଶକ ଅଙ୍କନ ତେବେ ଏଠି ଆମେ ପ୍ରଥମେ ଜାଣିବା ବୃତର ସ୍ପର୍ଶକ କ'ଣ ଗୋଟିଏ ସମତଳରେ ଥିବା ବୃତ ଏବଂ ସରଳରେଖା ମଧ୍ୟରେ ପ୍ରଥମେ ସମ୍ପର୍କ ଜାଣିବାକୁ ପଡ଼ିବ ଏମିତି ହୋଇପାରେ ଗୋଟିଏ ସମତଳରେ ଥିବା କିଛି ସରଳରେଖା ଗୋଟିଏ ବୃତକୁ ଦୁଇଟି ବିନ୍ଦୁରେ ଛେଦ କରିପାରେ ଆଦୌ ଛେଦ କରି ନପାରେ ଏବଂ ବେଳେବେଳେ ଗୋଟିଏ ବିନ୍ଦୁରେ ଛେଦ କରିପାରେ ଯଦି ଗୋଟିଏ ବୃତ ଏବଂ ଗୋଟିଏ ସରରେଖାର ଏକମାତ୍ର ସାଧାରଣ ବିନ୍ଦୁ ଥାଏ ତେବେ ଆମେ ଉକ୍ତ ସରରେଖାକୁ ସେହି ବୃତର ସ୍ପର୍ଶକ ବୋଲି କହିଥାଉ ତେଣୁ ୟା ବ୍ୟତୀତ ଆମେ ଏହି ସ୍ପର୍ଶଙ୍କନ ଜାଣିବା ପାଇଁ ଆଉ କେତେକ ତଥ୍ୟ ମଧ୍ୟ ଜାଣିବା ଆବଶ୍ୟକ ଯେପରି ବୃତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ସ୍ପର୍ଶକ ଅଟେ ଏହାର ଆଉ ଗୋଟିଏ ବିପରୀତ କଥନ ଅଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ ସ୍ପର୍ଶ ବିନ୍ଦୁ କହିଲେ ଆମେ କ'ଣ ବୁଝିବା ଯାହା ଆମେ ଆଲୋଚନା କଲେ ବୃତ୍ତ ଏବଂ ସରଳରେଖାର ଏକମାତ୍ର ସାଧାରଣ ବିନ୍ଦୁ ଥିଲେ ସରଳରେଖାଟିକୁ ସ୍ପର୍ଶକ କୁହାଯାଏ ସେହି ସାଧାରଣ ବିନ୍ଦୁଟିକୁ ସ୍ପର୍ଶ ବିନ୍ଦୁ କୁହାଯାଏ ଏବଂ ଆଉ ଗୋଟିଏ ଏଥିରେ ଆମେ ଆଲୋଚନା କରିବା ସ୍ପର୍ଶକ ଅଙ୍କନରେ ଯାହାର ସାହାଯ୍ୟ ନେଇ ଅଙ୍କନ କରିବା ତାହା ହେଉଛି ଏକ ବୃତର କୌଣସି ଏକ ଜ୍ୟା ଏହାର ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ଏକ ସରରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତରଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ ସରଳରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ ତେବେ ଏହି ଦୁଇଟି କଥନକୁ ଆସ ପ୍ରଥମେ ବୁଝିବା ତାପରେ ଆମେ ଅଙ୍କନ କରିବା ପ୍ରଥମ କଥନ ଅନୁସାରେ ଚିତ୍ରଟିକୁ ଲକ୍ଷ୍ୟ କର ପ୍ରଥମ କଥନଟି ହେଉଛି ବୃତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ସ୍ପର୍ଶକ ଏହି ଚିତ୍ରରେ ଏସ୍ ହେଉଛି ଗୋଟିଏ ବୃତ୍ତ ଏବଂ ଓ ଏହାର କେନ୍ଦ୍ର ପି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏବଂ ଓ ପି ହେଉଛି ବ୍ୟାସାର୍ଦ୍ଧ ଏହି ବ୍ୟାସାର୍ଦ୍ଧ ସହିତ ଏ ବି ସରରେଖା ପି ବିନ୍ଦୁରେ ସମକୋଣ କରୁଛି ଅର୍ଥାତ୍ ଓ ପି ଏ କୋଣର ପରିମାଣ ଏବଂ ଓ ପି ବି କୋଣର ପରିମାଣ ନବେ ଡିଗ୍ରୀ ଯଦି ଏଇଭଳି ହୁଏ ତେବେ ପି ବିନ୍ଦୁରେ ଏ ବି ସ୍ପର୍ଶକ ଏହି ତଥ୍ୟକୁ ନେଇ ଆମେ କିପରି ସ୍ପର୍ଶକ ଅଙ୍କନ କରିବା ଗୋଟିଏ ବୃତ୍ତ ଦତ୍ତ ଥିବ ଏବଂ ତା'ର ଉପରେ ଗୋଟିଏ ଆମେ ବିନ୍ଦୁ ନେବା ଏବଂ ସେହି ବିନ୍ଦୁକୁ ଯୋଗ କରି ଗୋଟିଏ ବ୍ୟାସାର୍ଦ୍ଧ ଅଙ୍କନ କରିବା ସେ ବ୍ୟାସାର୍ଦ୍ଧକୁ ଆମେ ଆଧାର ରୂପେ ନେଇ ତା'ର ପ୍ରାନ୍ତ ବିନ୍ଦୁ ଅର୍ଥାତ୍ ପି ବିନ୍ଦୁରେ ଆମେ ସମକୋଣ ଅଙ୍କନ କରିବା ପିଲାମାନେ ତୁମେ ତ ଜାଣିଛ ଗୋଟିଏ ବିନ୍ଦୁରେ କିପରି ଗୋଟିଏ ରେଖାଖଣ୍ଡର ଗୋଟିଏ ପ୍ରାନ୍ତରେ କିପରି ସମକୋଣ ଅଙ୍କନ କରାଯାଏ ସେହିପରି ସମକୋଣ ଅଙ୍କନ କରି ଆମେ ଯଦି ଉଭୟ ପାର୍ଶ୍ଵକୁ ବଢ଼ାଇବା ତାହେଲେ ଯେଉଁ ସରରେଖାଟି ପାଇବା ତାହା ହେଉଛି ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ଇଏ ହେଲା ବୃତ୍ତର କେନ୍ଦ୍ର ଆଉ ବ୍ୟାସାର୍ଦ୍ଧର ସାହାଯ୍ୟ ନେଇ ବୃତର ଏକ ବିନ୍ଦୁରେ ସ୍ପର୍ଶକ ଅଙ୍କନ ଏମିତି ବି ଆମେ ସ୍ପର୍ଶକ ଅଙ୍କନ କରିପାରିବା ଯେଉଁଥିରେ ବୃତ୍ତର କେନ୍ଦ୍ର ବା ବ୍ୟାସାର୍ଦ୍ଧର କୌଣସି ସାହାଯ୍ୟ ଆମେ ନେବା ନାହିଁ ତାହେଲେ ସେଥିପାଇଁ ଆବଶ୍ୟକୀୟ ତଥ୍ୟଟି କ'ଣ ଆବଶ୍ୟକୀୟ ତଥ୍ୟଟି ହେଉଛି ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ଏକ ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ଏକ ସରରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତରଲିଖିତ କୋଣ ସହ ସମପରିମାଣ ବିଶିଷ୍ଟ ହେଲେ ସରରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ ଚିତ୍ରରେ ପିଲାମାନେ ଲକ୍ଷ୍ୟ କର ପି ହେଉଛି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏସ୍ ହେଉଛି ବୃତର ନା ସେଥିରେ ପି ଏନ୍ ଆଉ ପି ଏମ୍ ଦୁଇଟି ଜ୍ୟା ଏବଂ ଏ ବି ସରରେଖା ও পি বিন্ুে অঙ্কন হয়েছি তবে এখানে একা চাপা লিখিত বৃত্ত কণ আমি লক্ষ্যকর পি PN যা এ বি সহিত যে কোণ করুছি তার পরিমাণ হচ্ছে এন পি বি এন পি বি কোণ মধ্যে বৃত্তর চাপ তা ছাড় দে তার বিপরীত পার্শ্বের যে চাপ রয়েছে অর্থাৎ পি চাপ সেই চাপটি আমি একা চাপ চাপ বলে কে এবং একা চাপা লিখিত কোণ হোচি এখানে পি এ দুইটি কোণর পরিমাণ সমান। যদি হুয়ে তবে এ বি সররেখাটি বৃত্ত প্রতী পিবি স্পর্শক হব যদি আমি পি এম জা যদি আমি পি এম জা নেবা তাহলে লক্ষ্য কর এটি কোচি এটি পিবি এম পি এ সহিত যেপটি রহলা তার অন্তর্গত বা অন্তর্দেশে যেপটি রহলা তা হচ্ছে এম জেড পি এবং তারা চাপ হচ্ছে এমএাইপি চাপ এবং তার অন্তর্লিখিত কোণটি হচ্ছে এম এন পি তে যদি এম পি এ কোণর পরিমাণ এম এন পরিমাণ সান হুয়ে ତାହେଲେ ଆମେ କହିପାରିବା ଏ ପି ବି ହେଉଛି ବୃତ ପ୍ରତି ସ୍ପର୍ଶକ ତେବେ ଏହି ତଥ୍ୟକୁ ନେଇ ଆମେ ବୃତର ସ୍ପର୍ଶକ ପି ବିନ୍ଦୁରେ କିପରି ଅଙ୍କନ କରିବା ଆମେ ପ୍ରଥ ପ୍ରଥମେ ବୃତଟିଏ ଅଙ୍କନ କରିବା ବୃତର କୌଣସି ଗୋଟିଏ ବିନ୍ଦୁ ପି ନେବା ସେହି ପି ବିନ୍ଦୁରୁ ଆମେ ଗୋଟିଏ ଦୁଇଟି ଜିଆ ଅଙ୍କନ କରିବା ଯେମିତି ଏଠି ଅଙ୍କନ ହୋଇଛି ପି ଏମ୍ ଏବଂ ପି ଏନ୍ ଏବଂ ଏମ୍ଏନ୍କୁ ଯୋଗ କରିବା ତାପରେ ଏମ୍ କୋଣର ପରିମାଣକୁ ନେଇ ଏନ୍ ପିର ପି ବିନ୍ଦୁରେ ଆମେ ଉଠାଇବା ସେହି କୋଣର ସମ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରିବା ଅଙ୍କନ କଲେ ଆମେ ଏନ୍ ପି ବି କୋଣ ପାଇବା ଆମେ ଯେଉଁ ସରରେଖାଟି ପାଇବା ପାଇବା ତାହା ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ହେବ ଠିକ୍ ସେହିପରି ଆମେ ଯଦି পি এম এন ৰ কোণ ন উঠাইকিৰি এম এন পি কোণক আমি উঠাই ত'লে আমি এম পি এম পি যাৰ পি বিন্দুৰে এম এন পি পৰিমাণৰ কোণ কম্পছ সাহায্যৰে আমি উঠাই পাৰিবা পিলা মানে তুমি জাচ গোটেই কোণ দত্ত ইমান জানে আমি কিপৰি তাৰ କୋଣକୁ ଆଉ ଗୋଟିଏ ଜାଗାରେ କୋଣ ଅଙ୍କନ କରୁଛେ ସେହି ପଦ୍ଧତି ଅବଲମ୍ବନ କରି ଆମେ ଏଠାରେ ଏମ୍ କୋଣର ପରିମାଣକୁ ଏନ୍ ପି ବି ଠାରେ ବା ଏମ୍ ଏନ୍ ପି କୋଣର ପରିମାଣକୁ ଏମ୍ ପି ଏ ଠାରେ ଉଠାଇଲେ ଆମେ ଏ ବି ସ୍ପର୍ଶକଟି ଅଙ୍କନ କରିପାରିବା ଆମେ ତ ଜାଣିଲେ କିପରି আমি বৃত্তর স্পর্শক অঙ্কন করা গোটি প্রশ্ন নাবার প্রশ্নটি হোচি তিন সেটিমিটর দৈর্ঘ্য বিশিষ্ট নেই এক বৃত্ত অঙ্কন কর এ উপরস্থ এক বিন্দু পি নিয়ে সেটার বৃত্ত প্রতীক অঙ্কন কর যদি আমি দিয়ে হইছি বৃত্ত গোটে বিন্দু পি এবং ও হোক বৃত্তর কেন্দ্র ও পি হচ্ছে ব্যাসার্ধ তেমন পি বিন্দুলে আমি সমকূণ অংকন কৰি উভয় পাৰ্শ্বু বঢ়াইলে আমি এইপৰ্শক পাই তাৰপিছত অংকনটি কিপি হ'ব আশা কৰি দেখা বৰ্তমান আমি তিনি চেণ্টিমিটৰ দৈৰ্ঘবিশিষ্ট ব্যসাৰ্দ নেবা তুমি ৰোলৰ কম্পাছ্ৰ প্ৰথমে তিনি চেণ্টিমিটৰ মাপ নেলে এই তিনি চেণ্টিমিটৰ মাপ বিশিষ্ট ব্যসাৰ্দ নে পেপৰ উপৰি আমি মুনটি ৰখিলে তাৰপৰা ব্ৰত অংকন কৰিব ব্ৰত অংকন কলে বৰ্তমান আমি বৃত উপ পি এক বিন্দু নবা এৃতৰ কেন্দ্ৰৰ না দাবি কু আমি যোগ কৰা ব্যসাৰ্ধ পি কু আমি পি বিন্দু নিগ্রী কোণ উৎপন্ন করা অঙ্কন করা তো প্রথমে গোটে যেকোনপর গোটে চাপ ন যে ব্যাসার্ধটি ছেদ কলা সেইটি রক্ষি সান মাপরে আমি আউ গোটি পূর্ব চাপ উপরে এবং সেটার যে বিদুদলা সেটা আমি আগুন ଆଉ ଗୋଟିଏ ଚାପ କାଟିବା ତାପରେ ଯେଉଁ ଦୁଇଟି ଚାପ ହେଲା ସେଠି ପ୍ରକୃତରେ ଆମେ ଶହେ କୋଡ଼ିଏ ଡିଗ୍ରୀ ପାଇଁ ଅଙ୍କନ କଲେ ବର୍ତ୍ତମାନ ଏଇ ଷାଠିଏ ଆଉ ଶହେ କୋଡ଼ିଏ ମଧ୍ୟସ୍ଥ କୋଣର କୋଣକୁ ଆମେ ସମଦୀଖଣ୍ଡ କରିବା ସମଦୀଖଣ୍ଡ କଲେ ଆମେ ତିରିଶ ଡିଗ୍ରୀ ପାଇବା ତ ପୂର୍ବ ଷାଠିଏ ଡିଗ୍ରୀ ଏବଂ ଏଇ ତିରିଶ ଡିଗ୍ରୀ ମିଶିକି ନବେ ଡିଗ୍ରୀ ହେବ ତାକୁ ଅତି ସତର୍କତାର ସହିତ আমি পিবি সহ যোগ করি উভয় পার্শ্বরে বড়া বড়াইলে আমি যে সরখাটি পাইলে তার দেওয়া এ বি তে এ বি হচ্ছে আমার আবশ্যকীয় এ বি সর খাটি ଆମର ଆବଶ୍ୟକୀୟ ସ୍ପର୍ଶକ ଆମେ ଆଉ ଗୋଟେ ଅଙ୍କନ କରିବା ପ୍ରଶ୍ନଟି ହେଉଛି ତିନି ଦଶମିକ ପାଞ୍ଚ ସେଣ୍ଟିମିଟର ଦୈର୍ଘ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କର ଏହା ଉପରିସ୍ଥ ଏକ ବିନ୍ଦୁ ପି ନେଇ କେନ୍ଦ୍ରବିନ୍ଦୁ ବା ବ୍ୟାସାର୍ଦ୍ଧର ସାହାଯ୍ୟ ନ ନେଇ ପି ଠାରେ ବୃତ୍ତ ପ୍ରତି ଏକ ସ୍ପର୍ଶକ ଅଙ୍କନ କର ତାହେଲେ ଆମେ ପ୍ରଥମେ ଗୋଟିଏ ବୃତ୍ତ ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ ହେଉଛି তিনি দশমিক পাঁচ চেণ্টিমিটৰ তাৰপৰা তাৰপৰা আমি ইয়াতে গোটেই পি বুলি গোটেই বিন্দু দাবা এই ব্যসাৰ্ধ আৱশ্যকতা নাই কেৱল জাণিবা আমি লেখিলে বৃত্তে আমি দুইটি জা অংকন কৰিব পি বিন্দু দি গোটেই কুবা পি এম পি এন বৰ্তমান এম এন কু আমি যোগ কৰিব বৰ্তমান এন কোণৰ পৰিমাণ যেতিকি এম পি পি বিন্দুৰে আমি সি পৰিমাণ কোণ যদি অংকন কৰি বঢ়াই দবা ত'লে যোনৰেখা দি পাই তাহ উক্ত ব্ৰত প্ৰত্যশক হ'ব তাৰ আছ অকনটি কৰি দেখা তিনি দশমিক পাঁচ চেণ্টিমিটৰ বাসাৰ্ধ বিশিষ্ট গোটেই বৃত্ত অকন কৰিব প্ৰথমে কম্পা সাহায্যৰে আমি ৰোলৰ আৰু কম্পা সাহায্যৰে তিনি দশমিক পাঁচ চেণ্টিমিটৰ মাপ নবা এই মাপেৰে আমি গোটেই ବୃତ ଅଙ୍କନ କରିବା ବୃତର କେନ୍ଦ୍ର କେନ୍ଦ୍ରରେ ଆମେ କମ୍ପାସର ମୁଣ୍ଡଟିକୁ ରଖି ବୃତ୍ତଟି ଏହିପରି ଭାବରେ ଅଙ୍କନ କରିବା ବୃତର କେନ୍ଦ୍ରର ନାଁ ଦେବା ଓ ବର୍ତ୍ତମାନ ଆମେ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ ନେଲେ ପି ଆମର ପି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବାର ଅଛି তো এই বৃত্তৰ কেন্দ্ৰৰ সাহায্য ননে কিপৰি স্পৰ্শক অংকন কৰিব তো আমি পি বিন্দুৰে দুইটি পি বিন্দু দুইটি চি অংকন কৰিব নেবা এম এন পি এম পি এন এই এম এন কু আমি যোগ কৰিব

ଏନ୍ ବିନ୍ଦୁରେ ରଖିକି ଯେକୌଣସି ମାପର ଗୋଟେ ଚାପ କାଟିଲେ ଏବଂ ସେଇ ମାପ ରଖିକି ଆମେ ପି ବିନ୍ଦୁରେ ରଖିକି ଏମ୍ ପି ଉପରୁ ଆରମ୍ଭ କରି ଗୋଟେ ଚାପ କାଟିବା ବର୍ତ୍ତମାନ ଦେଖିବା ଏଠି ଏମ୍ଏନ୍ ବାହୁ ଏବଂ ପି ଏନ୍ ବାହୁକୁ ଯେଉଁ ଦୁଇଟି ବିନ୍ଦୁରେ ଛେଦ କରୁଛି ସେହି ଦୁଇଟି ବିନ୍ଦୁକୁ ଆମେ ମାପ କରିବା ମାପରି ଦେଖିଲେ ଯେଉଁ ମାପ ହେଲା ସେଇ ମାପରେ ପୂର୍ବରୁ ଆମେ ଏମ୍ପିରେ ଯେଉଁଠୁ ଆରମ୍ଭ କରିଥିଲେ ଚାପ ସେଇଠାରୁ ଆରମ୍ଭ କରି ଆମେ ପୂର୍ବରୁ ଅଙ୍କାଯାଇଥିବା ଚାପ ଉପରେ ଆଉ ଗୋଟିଏ ଚାପ ଅଙ୍କନ କରିବା ଯେଉଁ ଚାପଟି ଆମେ ପାଇଲେ ତାକୁ ପି ବିନ୍ଦୁ ସହିତ ଯୋଗ କରି ଉଭୟ ପାର୍ଶ୍ୱରେ ବଢ଼େଇବା ବଢ଼େଇଲେ ଆମେ ଗୋଟିଏ ସରରେଖା ପାଇବା ସେହି ସରରେଖାଟିର ନାଁ ଦେବା ଏ ବି ତେଣୁ ଏଠାରେ ଏ ବି ଆବଶ୍ୟକୀୟ ସ୍ପର୍ଶକ ଆମେ ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଦେଖିବା ପ୍ରଶ୍ନଟି ହେଉଛି ଚାରି ସେଣ୍ଟିମିଟର ବ୍ୟାସବିଶିଷ୍ଟ ଏକ ବୃତ୍ତ ଅଙ୍କନ କର ବୃତ୍ତର କେନ୍ଦ୍ର ଓ ଓ ଏ ଓ ବି ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ ଯେପରିକି ଏ ଓ ବି କୋଣର ପରିମାଣ ନବେ ଡିଗ୍ରୀ ତେବେ ଏ ଓ ବି ବିନ୍ଦୁରେ ସ୍ପର୍ଶକ ଅଙ୍କନ କରିବା ଏବଂ ସ୍ପର୍ଶକ ପରସ୍ପରକୁ ଏମ୍ ବିନ୍ଦୁରେ ଛେଦ କରନ୍ତୁ ତାହେଲେ ଓ ଏ ଏମ୍ ବି କି ପ୍ରକାର ଚତୁର୍ଭୁଜ ହେବ ତାହେଲେ ଆମକୁ କ'ଣ ଦିଆହୋଇଛି ଗୋଟେ ବୃତ୍ତ ଅଙ୍କନ କରିବାକୁ ଦିଆହୋଇଛି ଯାହାର ব্যাসার্ধ চারি সেটিমিটর যার ব্যাস চারি সেটিমিটর ব্যাস চারি সেটিমিটর হলে এখন আমি সমদীক্ষণ্ড করি ব্যাসার্ধ নিয়ে বৃত্তন করি পাব এবং এটি যে বিদুটি আমি সেটা হচ্ছে বৃত্তর কেন্দ্র এবং আমি জাঁলে এটি নবে হব তে আমি এটি এ না দেলে বি না দে এবং এটার আমি নবে ডিগ্রি করি বড়াইলে আমি গোটে স্পর্শক পাইবা বি ঠারে গোটে স্পর্শক পাইবা এবং এ দুটে যে ছেদ করবে সেটা এম তাহলে চিত্রটি আমি আস অঙ্কন করি দেখা যে ও এম বি কি প্রকার চতুর্ভুজ হচ্ছে চারি সেটিমিটর ব্যাসবিশিষ্ট বৃত্ত অঙ্কন করা যে যেকোন মাপর আমি গোটে নখাখণ্ড সেখানে চারি সেটিমিটর আমি নবা ৰোলৰ কম্পাছ সাহায্যৰে চাৰি চেণ্টিমিটৰ মা নেপেৰে আমি গোটেই চাপ দ্বিপটে কাটিবা বেছ হ'ল চাৰি চেণ্টিমিটৰ তো আমি ইয়াক সমাধি খণ্ড কৰি বেচাৰ্ধ কণ কৰিব তুমি গোটেই প্ৰান্তৰ ଉଭୟ ପାର୍ଶ୍ଵକୁ ଅଧାରୁ ଅଧିକ ମାପର ଚାପ ନେଲେ ଏବଂ ଅନ୍ୟ ପାର୍ଶ୍ୱରୁ ମଧ୍ୟ ଆମେ ଅଧାରୁ ଅଧିକ ମାପର ଚାପ ନେଇ ପୂର୍ବ ଚାପକୁ ଆମେ ଛେଦ କରିବା କଲେ ଯେଉଁ ଦୁଇଟି ବିନ୍ଦୁ ପାଇବା ସେହି ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା য' ক'লে আমে উক্তখা খণ্ডৰ গোটেই মধ্যিন্দু পাই এই বিুকু বৃত্তৰ কেন্দ্ৰ নি বৃত্তন কলে বৃত্তি পাইলে এই লক্ষ্য কৰ আমাৰ আৱশ্যক অ এতিয়া বাসাৰ্ধ ଯେପରି ଏ ଓ ବି କୋଣର ପରିମାଣ ନବେ ଡିଗ୍ରୀ ହେବ ଯେହେତୁ ଏଠି ଆମେ ସମଦିଖଣ୍ଡ ଅଙ୍କନ କଲେ ଏ ଦୁଇଟି ପରସ୍ପର ପ୍ରତି ଲମ୍ବ ଭାବରେ ସମଧିଖଣ୍ଡ କରୁଛନ୍ତି ତେଣୁ ଆମେ ବୃତ୍ତର କେନ୍ଦ୍ରକୁ ଯଦି ନାଁ ଦେବା ଓ ଏଇ ଭିତରୁ ଯେକୌଣସି ଦୁଇଟି ବିନ୍ଦୁକୁ ଏ ଓ ବି ନାଁ ଦେଇପାରିବା ତ ଏଥିରୁ ଗୋଟିଏ ବିନ୍ଦୁକୁ ନାଁ ଦେଲେ ଏ ଏବଂ ଆଉ ଗୋଟିଏ ବିନ୍ଦୁକୁ ନାଁ ଦେଲେ ବି ବର୍ତ୍ତମାନ କୁହା ହେଇଛି ଏ ଓ ବି ବିନ୍ଦୁରେ ବୃତ ପ୍ରତି ସ୍ପର୍ଶକ ଅଙ୍କନ କର ତେଣୁ ଏ ବିନ୍ଦୁରେ ଆମେ ନବେ ଡିଗ୍ରୀ ଅଙ୍କନ କରିବା ନବେ ଡିଗ୍ରୀ ଅଙ୍କନ କରିବାର ଆଉ ଗୋଟିଏ ଉପାୟ ହେଉଛି ଏହାର ଯେଉଁ ବିନ୍ଦୁରେ ଆମେ ନବେ ଡିଗ୍ରୀ ଅଙ୍କନ କରିବା ସେଇଠାରୁ ଉଭୟ ପାର୍ଶ୍ଵରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କରିବା ଚାପ ଅଙ୍କନ କଲେ ଯାହା ଆମେ ପାଇଲେ ସେଇଟାର ତାଠୁ ସାମାନ୍ୟ ଅଧିକ ମାପ ନେଇ ଆମେ ଯେଉଁ ଦୁଇଟା ବିନ୍ଦୁ ପାଇଲେ ସେହି ବିନ୍ଦୁରୁ ଆମେ ଦୁଇଟି ଚାପ କାଟିବା ଦୁଇଟି ଚାପ କାଟିଲେ ସେ ଦୁଇଟି ଚାପ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ ସେହି ବିନ୍ଦୁକୁ ପୂର୍ବ ବିନ୍ଦୁ ସହିତ ଯୋଗ କଲେ ଆମେ ସମକୋଣ ପାଇପାରିବା ତ ଏ କ୍ଷେତ୍ରରେ ଆମେ ଗୋଟିଏ ସମକୋଣ ଅଙ୍କନ କଲେ ଏ ବିନ୍ଦୁ ଦେଇ ତେଣୁ ସମକୋଣ କଲେ ପିଲାମାନେ ତୁମେ ଜାଣିଛ ଯେ ସ୍ପର୍ଶକଟି ହେଉଛି ସ୍ପର୍ଶ ବିନ୍ଦୁରେ ବୃତ ପ୍ରତି ଲମ୍ବ ତେଣୁ ଆମେ ଏ ବିନ୍ଦୁରେ ଲମ୍ବ ଅଙ୍କନ କଲେ ଗୋଟିଏ ସ୍ପର୍ଶକ ପାଇଲେ ବର୍ତ୍ତମାନ ଦେଖ ଆମେ ବି ବିନ୍ଦୁରେ ମଧ୍ୟ ଗୋଟିଏ ଲମ୍ବ ଅଙ୍କନ କରିବା ସେହି ପୂର୍ବ ପ୍ରଣାଳୀରେ ବି ବିନ୍ଦୁରୁ ବାମ ପାର୍ଶ୍ୱରେ ଗୋଟିଏ ଚାପ ଅଙ୍କନ କଲେ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୋଟିଏ ଚାପ ଅଙ୍କନ କଲେ ଏହି ଦୁଇ ମଧ୍ୟସ୍ଥ ଦୂରତାର ଅଧାରୁ ଅଧିକ ମାପ ନେଇ ଆମେ ଆଉ ଦୁଇଟି ଚାପ କୌଣସି ଗୋଟିଏ ପାର୍ଶ୍ଵରେ ଆମେ ଅଙ୍କନ କରିପାରିବା ମୁଁ ଏଇପଟ ପାର୍ଶ୍ଵରେ ଅଙ୍କନ କରୁଛି ସେ ଦୁଇଟି ଯେଉଁଠି ପରସ୍ପରକୁ ଛେଦ କରିବେ ସେହି ଛେଦ ବିନ୍ଦୁକୁ ପୂର୍ବ ବିନ୍ଦୁ ଅର୍ଥାତ୍ ଦି ବିନ୍ଦୁ ସହିତ ଯୋଗ କରି ଆମେ ବଢ଼େଇବା ଯୋଗ କରି ବଢ଼େଇଲେ আমি এঠি গোটেই স্পৰ্শক পাইলে পূৰ্ব স্পৰ্শক এপৰ্শক অংকন কলে সেই দ্বয় যোনদ কলা আমি তাৰ না দে এম তু অ এম বি গোটেই আমি চতুৰ্ভুজ পাইলে এই চতুৰ্ভুজৰ বিশেষত্ব কণ আছে দেখিবা এতিয়া এ ও বি

দৈর্ঘ সান তু যদি এভি গোটে আয়ত চিত্র যার দুই সন্নিহিত বাহু সান তা আমি বর্গচিত্র বলে কে তে এটি আমি কেপার ও এম আমি দেখলে গোটিয়ে বৃত্তর বাসার্ধর সাহায্য নিয়ে আমি কিপর স্পর্শক অঙ্কন কলে এবং বৃত্তর কেন্দ্র ও ব্যাসার্ধর সাহায্য নই মধ্যে আমি বৃত প্রতির স্পর্শক অঙ্কন কলে তে আজ সময় আজি এত রকা ধন্যবাদ